ଓଲିଉଡ୍ ହ୍ୟାଣ୍ଡସମ୍ ହିରୋ ବାବୁସାନ ମହାନ୍ତି ଓ ପତ୍ନୀ ତୃପ୍ତି ବିବାଦର ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁସାନ। ମା ଅପରାଜିତା ମହାନ୍ତିଙ୍କ ସହିତ ଘରର ବାଲକୋନିକୁ ଆସିଲେ, ହାତ ଯୋଡ଼ି ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଲେ, ପରିବାର ପାଖରେ ଥିବାରୁ ଖୁସି ଥିବା କହିଲେ। ରାତିରେ ଘର ବାହାରକୁ ମଧ୍ୟ ଆସିଥିଲେ ବାବୁସାନ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ମୁଁ ପରିବାର ସହ ଅଛି, ପୁରା ବିନ୍ଦାସରେ ଅଛି, କୌଣସି ମାନସିକ ଚିନ୍ତା ନାହିଁ, ମୁଁ ଭଲରେ ଅଛି। ବାପାଙ୍କ ଦେହ ମଧ୍ୟ ଭଲ ଥିବା ସେ କହିଛନ୍ତି। ବାବୁସାନ କହିଛନ୍ତି, ମୋ ପୁଅ ମୋ ପାଖକୁ ଆସିବ, ପଚରା ଉଚରା ପରେ ପ୍ରତିକ୍ରିୟା ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ବାବୁସାନ। ଅପେକ୍ଷା କରନ୍ତୁ ନାହିଁ, ମୁଁ ସେ କହୁଛି, ମୁଁ ନିଜେ ଯିବି ଆପଣମାନଙ୍କୁ ଭାଇ, ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ। ଆପଣ ଶାନ୍ତିରେ ଅଛନ୍ତି? ପୁରା ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି, ପୁରା ବିନ୍ଦାସ। ବାପାଙ୍କ ଦେହ କେମିତି? ବାପାଙ୍କ ଦେହ ଭଲ ଅଛି, ମେଣ୍ଟାଲି ଆଉ କିଛି ଚାପ ନାହିଁ ତ? ମୋର କେବେ ଚାପ ହୁଏନି। ଆଚ୍ଛା ଭାଇ, ପୁଅ ପାଖକୁ କେବେ ଯିବେ? ମୋ ପୁଅ ପାଖକୁ ଆସିବ। ପତି ପତ୍ନୀ ଓ ପ୍ରକୃତି ବିବାଦ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ କେବେ ବିବାଦର ସମାଧାନ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।